ଏମିତି ପୁଅ କେବଳ ବାପା ମା କିମ୍ବା ପରିବାର ପାଇଁ ନୁହେଁ, ବରଂ ପୁରା ସମାଜ ପାଇଁ କଳଙ୍କ। ଦିନେ ନିରୀହ ମା ଯେଉଁ ପୁଅକୁ ଏତେ ସ୍ନେହ କରୁଥିଲା, ଆଜି ସେଇ ପୁଅ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାକୁ ପିଟି ଲହୁଲୁହାଣ କରୁଛି। ହାତରେ ଶକ୍ତ ବାଡ଼ି ଧରି ମାକୁ ଅକଥନୀୟ ନିର୍ଯାତନା ଦେଉଛି। ଆଉ ମା ପ୍ରାଣ ବିକଳରେ ରାସ୍ତାରେ ଦୌଡ଼ି ଦୌଡ଼ି କେତେବେଳେ କାହା ଘରେ ପଶୁଛି ତ ଆଉ କେତେବେଳେ ପୁଅକୁ ନେହୁରା ହେଉଛି। କିନ୍ତୁ ନିଷ୍ଠୁର ପୁଅ କିଛି ନ ଶୁଣି ମନ୍ଦିର ଆଗରେ ମାକୁ ନିସ୍ତୁକ ମାଡ଼ ମାରି ଚାଲିଛି। ଯେଉଁ ଦୃଶ୍ୟକୁ ଜଣେ ବ୍ୟକ୍ତି ମୋବାଇଲରେ ସୁଟ୍ କରିବା ପରେ ଏବେ ସେହି ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାକୁ ରାସ୍ତାରେ ଥିବା ଲୋକମାନେ ମଧ୍ୟ ଦେଖିଛନ୍ତି, ହେଲେ କେହି ବି ପୁଅକୁ ଅଟକାଉ ନାହାନ୍ତି କିମ୍ବା ମାକୁ ରକ୍ଷା କରୁନାହାନ୍ତି। ଭିଡିଓରେ ଦେଖିବାକୁ ମିଳୁଛି, ଦୁର୍ବଳ ମହିଳା ଜଣଙ୍କ ମାଡ଼ ଭୟରେ ରାସ୍ତାରେ ଦୌଡୁଛନ୍ତି, ଆଉ ପୁଅ ମଧ୍ୟ ପଛେ ପଛେ ବାଡ଼ି ଧରି ଯାଉଛି। ତେବେ ଭୟରେ ମା କାନ୍ଦୁଥିବା ବେଳେ ସାହାଯ୍ୟ ପାଇଁ ଚିତ୍କାର କରି ଲୋକଙ୍କୁ ଡାକୁଛନ୍ତି, ଆଉ ନିଜକୁ ବଞ୍ଚାଇବା ପାଇଁ ଲୋକମାନଙ୍କୁ ନିବେଦନ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପରେ ସ୍ଥାନୀୟ ଲୋକମାନେ ଆକ୍ରମଣକାରୀ ପୁଅକୁ କାବୁ କରିବା ସହ ପୋଲିସର ଜିମା ଦେଇଥିଲେ ଏବଂ ପୋଲିସ ଭାଇରାଲ ଭିଡିଓ ଆଧାରରେ ଏହାର ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣା ହେଉଛି ଉତ୍ତରପ୍ରଦେଶ ବୁଲନ୍ଦ ସହରର, ଆଉ ମାକୁ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ପୁଅ ଦୁର୍ଗେଶ ଶର୍ମା ବୋଲି ଜଣାପଡ଼ିଛି।